ବନୁଆ ଦେଖିକି ମାର ନହେଲେ ଫାଟିଯିବ। କାଟ ଶଳା ଡରୁଆଟା ଦେଖ କେମିତି ମାରୁଛି ଦେଖ। ବନୁଆ ତାକୁ ମାର ନା, ସେ ପେଣ୍ଟରେ ମୁତି ସାରିଲାଣି। ବନୁଆ ତାକୁ ମାର ନା, ତା ଗାଣ୍ଡି ସାରିଲାଣି। ଆବେ ଯା ବନୁଆର ଥିଲେ କେବେ ଏଠି ସେଠି ବାଜେନି, ଠିକ ନିଶାନରେ ବାଜେ ଦେଖ। ବନୁଆ ଭାଇ, ବନୁଆ ଭାଇ ୟାକୁ ଝାଡ଼ା ମଲାଣି କି? ତ ଝାଡ଼ା ମଲାଣି କି? ବନୁଆ ଭାଇ ଜାଣିଛୁ ହରିୟାଣା ହାଣ୍ଡିଆ ବିକି ଫାଷ୍ଟ କ୍ଲାସ ପାଇଛି। କଣ କହୁଛୁ ତୁ? କେତେଥର କହିବି ତୋ କାନରେ କିରୋସିନ ପକା। ତୁ କଣ କହୁଛୁ ମୁଁ ତ କିଛି ବୁଝିପାରୁନି। ତତେ ଏ ଖବର କିଏ ଦେଲା? ହରିୟା ଚିଠି ପଠେଇଛି। ତୁ ମିଛ କହୁଛୁ। ପାଣିପଡ଼ା ମୁଁ ଯଦି ମିଛ କହୁଛି ଆଉ ଦେଖିବୁ। ମୋ ଧନୁ ଥିଲେ ଧରରେ ମୁଁ ହାଣ୍ଡିଆ ଟିକେ ନେଇକି ଆସେ ମିଶିକି ପିଇବା। ବନୁଆ ଭାଇ ହରିୟା କଣ ସତରେ ଫାଷ୍ଟ କ୍ଲାସ ହେଇଛି? ହେଇଛି ନୁହେଁ ପାଇଛି। ଗିଲାସ ଦେଖିଛୁ? ଗିଲାସ ଗିଲାସ ଦେଖିଛି ଯେ ହେଲେ ଫାଷ୍ଟ ଗିଲାସ ଦେଖିନି। କାଚ ଗ୍ଲାସ ଦେଖିଛୁ? ହଁ ତମ ଘରେ ଅଛି। ଆଉ ସିଲଭର ଗ୍ଲାସ? ହଁ ଆମ ଘରେ ଅଛି। ହଁ ସେମିତିକା ଗୋଟେ ଗ୍ଲାସ ପାଇଥିବ ଆଉ। ତତେ ତ କିଛି ଜଣା ନାହିଁ। ଶଳା ମତେ ବେକାରଟାରେ ଡାକି ଆଣିଲୁ। ହରିୟା କଣ କାଚ ଗ୍ଲାସ ପାଇଛି? କିଏ ଜାଣି କାଚ ଗ୍ଲାସ ପାଇଥିବ, ନହେଲେ ଗୋଟେ ପ୍ଲାଷ୍ଟିକ ଗ୍ଲାସଟେ ପାଇଥିବ ଆଉ। 2 ସପ୍ତାହ ହେଲାଣି ଗଞ୍ଜେଇ ଟିକେ ପାଟିରେ ବାଜିନି। ଶଳା ଶେଷରେ ମୋ ପୁଅ ହାଣ୍ଡିଆ ବିକିଲା। ତ କାନ୍ଦେନି ରାଧୁଆ, କାନ୍ଦେନି। ମତେ ଭଲ ଲାଗୁନି। ଏଇ ପାଖ ବାଟ ହେଇଛି ଦୌଡ଼ି ଯିବି, 25 କିଲୋମିଟର ଗଲା ବେଳକୁ ତ କାନ୍ଦେନି ରାଧୁଆ, କାନ୍ଦେନି। ଦେଖିବୁ ସବୁ ଠିକ ହେଇଥିବ। ସେ ଗଞ୍ଜେଇ ହିଁ ବିକୁଥିବ। ତୁ ଟିକେ ଥୟ ଧର। କଣ ଥୟ ଧରିବୁ ଆଉ କହିଲୁ? ଗୋଟିଏ ବୋଲି ଛୁଆ ଶେଷରେ ହାଣ୍ଡିଆ ବିକିଲା। ତୁ ରହ, ତୁ ବାଲଟା ଜାଣିଛୁ। ଏଇଠି ଦିଦି ଆସିଲେଣି। ଦିଦି ସତରେ କଣ ମୋ ପୁଅ ହାଣ୍ଡିଆ ବିକିଲାଣି? ସେ ତ ଗଞ୍ଜେଇ ହିଁ ବିକୁଛି। ତମକୁ କିଏ କହିଲା? ଏଇ ଜମିରେ ପରା ଗାଁ ଯାକ ବୁଲିକି ସମସ୍ତଙ୍କୁ କହିଛି ହରିୟା କୁଆଡେ ହାଣ୍ଡିଆ ବିକୁଛି। ଝୁମୁରି ହରିୟା ହାଣ୍ଡିଆ ବିକି ଫାଷ୍ଟ ଗିଲାସ ପାଇଛି। ହ୍ୟାଲୋ ହୁଣ୍ଡି, ଫାଷ୍ଟ ଗିଲାସ ନୁହେଁ ଫାଷ୍ଟ କ୍ଲାସ। ସେଟା ପୁଣି କରୋନା ଭାଇରସ କି? କରୋନା ନୁହେଁ, କରୋନା ନୁହେଁ। ହରିୟା ଗଞ୍ଜେଇ ବିକି ଫାଷ୍ଟ କ୍ଲାସ ହେଇଛି। ମାନେ ଗଞ୍ଜେଇ ବିକି 1 ନମ୍ବର ହେଇଛି। କହୁନଥିଲି ରାଧୁଆ, ସେ ଗଞ୍ଜେଇ ହିଁ ବିକୁଛି। ହାଣ୍ଡିଆ ବିକିଥିଲେ ସେ ଆଉ ଚିଠି ପଠେଇ ନଥାନ୍ତା। ଏଇ ଟକି ସବୁ ମିଛ କହି ସମସ୍ତଙ୍କୁ ଦେଲା ନା ଆଉ। ଆଉ ବସିଛ କଣ? ଆସ ଯିବା ଗଞ୍ଜେଇ ଧାପ ମାରିବା। କଣ ବୁଝିଲୁ? ଏଥିରେ ବୁଝିବାର କଣ ଅଛି ବା? ହରିୟା 1 ନମ୍ବର ହେଲା ମାନେ ତୁ ବି ତା ସହିତ ଗଞ୍ଜେଇ ବିକିବୁ।